ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି, କ୍ଲାସ୍ ସିକ୍ସଥ ଲେଟରାଲ୍ ଏଣ୍ଟ୍ରି, ସେଭେନ୍ଥ, ଏଇଟ୍, ନାଇନ୍ଥ 2025-26ରେ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ସେମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ 2025-26 ନୋଟିଫିକେସନ୍ କେବେ ଆସିବ, ଅନଲାଇନ୍ ଆବେଦନ କେବେଠାରୁ ଷ୍ଟାର୍ଟ ହେବ, ଆସନ୍ତୁ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ଦେଖନ୍ତୁ, ଆମେ ଯଦି ଜାଣିବାକୁ ଚାହିଁବା ତେବେ ଆପଣ ଗୁଗୁଲ୍ ସର୍ଚ୍ଚକୁ ଯିବେ। ଗୁଗୁଲ୍ ସର୍ଚ୍ଚରେ ଓଡ଼ିଶା ଏକ୍ଜାମ୍ସ .com ଟାଇପ୍ କରିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ ଓଡ଼ିଶା ଏକ୍ଜାମ୍ସ .com ଲିଙ୍କ୍ ପାଇଯିବେ। ଏଇ ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଓଡ଼ିଶା ଏକ୍ଜାମ୍ .com ୱେବସାଇଟ୍କୁ ଆପଣ ଆସିଯିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ, କମିଂ ସୁନ୍ ସେକ୍ସନ୍ରେ ଆପଣ ଦେଖନ୍ତୁ OABS ଆଡ଼ମିସନ୍ ଆପ୍ଲିକେସନ୍ ଫର୍ମ 2025 ଲେଖା ଅଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏହି ପେଜ୍କୁ ଆସିଯିବେ। ଏହି ପେଜ୍ରେ OABS ଆଡ଼ମିସନ୍ ଆପ୍ଲିକେସନ୍ ଫର୍ମ, ଏହି ପୋଷ୍ଟରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଆପ୍ଲାଏ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ଏକ୍ଜାମ୍ ଡେଟ୍ କେବେ। ଦେଖନ୍ତୁ, ଆପଣଙ୍କର ଯାହାକି ଏକ୍ଜାମ୍ ହେବ ଜାନୁଆରୀ 2025ରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ଯଦି ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ ଫର୍ମ ପକାଇଲା ପରେ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ। ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ସିଲେକ୍ସନ୍ ହେଲେ ଆପଣ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ OABS ଆପ୍ଲିକେସନ୍ ଫର୍ମ 2025 ଆପଣଙ୍କର ନଭେମ୍ବର 2024 ସୁଦ୍ଧା ଆସିବାର ସମ୍ଭାବନା ରହିଛି। ଆପଣଙ୍କର ନୋଟିଫିକେସନ୍ ମଧ୍ୟ ଅଗଷ୍ଟ ସେପ୍ଟେମ୍ବର ମାସରେ ବାହାରିବାର ଆଶା ରହିଛି। ଆପଣଙ୍କର ଅନଲାଇନ୍ ଆବେଦନ ନଭେମ୍ବର 2024ଠୁ ଆରମ୍ଭ ହେବାର ସମ୍ଭାବନା ରହିଛି। ତା ଆଗରୁ ମଧ୍ୟ ହୋଇପାରେ। ଯେତେବେଳେ ବି ଆପଣଙ୍କର ପାଇଁ କୌଣସି ପ୍ରକାର ଅପଡ଼େଟ୍ ଆସିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ 2025-26ର, ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ରଖିଥାନ୍ତୁ, ଏଇ ପୋଷ୍ଟକୁ ଭିଜିଟ୍ କରିଥାନ୍ତୁ, ରେଗୁଲାର ଭିଜିଟ୍ କରିଥାନ୍ତୁ, ଆପଣ ଏଇ ପୋଷ୍ଟରେ ଲେଟେଷ୍ଟ ଅପଡ଼େଟ୍ ପାଇଯିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ହେଇଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।